डियर स्टूडेंट्स वेलकम टू ऑल टू माय चैनल समस्त को मो चैनल को वेलकम पुणी गोटे नुआ ग्रामर वीडियो आम आज देखा जो ग्रामर चैप्टर तुम समस्त बहुत इंपोर्टेंट समस्ते वीडियो को लास्ट पर्यंत देखिबो आगर जो जो ग्रामर चैप्टर अपलोड होती प्लेलिस्टर ना इम्प्रूव इंग्लीश तुम जब देखिन तले लेट हो किसी व्यस्त होबार ना डिस्क्रिप्शन बॉक्स को जाओ से प्लेलिस्टर लिंक दिया है देखी नियो तुरंत से वीडियो कारण सबुजाक वीडियो तुम्हारी प्रिपेयर कराई जहाँ तुम्हें निहाती दरकार वेरी वेरी इंपोर्टेंट फॉर यू सो समस्त को मोर अनुरोध इंग्लीश जब तुम भल करा चाहू तेल से वीडियो को तुरंत देख तापर आसिक वीडियो देख कहीं तुम ग्रामर स्वतंत्र बही ना तुमको तुम टीचर्स मैंने हुए तो ग्रामर न पढ़ाई थी पारती तेणु टिकनिक आम ग्रामर बुझा दरकार आम फंडामेंटल स्ट्रंग करवा जहाँ फल इंग्लीश रे किसी प्रोब्लेम हम ना ठीक अच्छे पे ताले आम आज पढ़ा आर्टिकल्स चैप्टर आर्टिकल्स ए आन एंड दी आर्टिकल जो चैप्टर बहुत इंपोर्टेंट कारण आम आर्टिकल सब भूल हुए केवल षष्ठ सप्तम अष्टम पाई केवल नुहे नवम पे दशम पे देखिपर एपरिक प्लस टू पे देखिपर ता सहित बहुत कॉम्पिटिटिव एग्जाम आम आसू क्वेश्चन ये चैप्टर रु से तो आम वीडियो को समस्त लास्ट पर्यटन देखा जिते कम था से कम सारिकी आस देखा कितु वीडियो आम लास्ट पर्यटन देखा जमा भी स्किप करवा ना कारण एमती वीडियो ग्यारंटेड 100% जे तुम आउ कौटू पाइबना वीडियो को आम बारंबार देखा जदि किसी बुझना तेल कमेंट करवा वर्कशीट दिखाई वीडियो एंड रे तुम्हें कर फास्ट तुमको कहीदे जे आम ये वीडियो कौन कौन जाना तुम मो कौन एम रखी कौन गोल रखी जहाँ आज मुझ तुमको ये वीडियो रे शिखेबी आ मोर ग्यारंटी तुम्हें 100% ये वीडियो रु शिखिकी जीव बुझिपार समस्ते तेल मुझ फास्ट कौन पढ़े भी कहीदे ह्वाट इज एन आर्टिकल आर्टिकल कौन आम जाना टाइप्स अफ आर्टिकल आर्टिकल प्रकार आम जाना ऑलरेडी आम जाचे ए एन दि तब टाइप आम जाना डेफिनेट कौन इंडिफिनेट से विषय में पढ़ा यूज अफ आर्टिकल कौट ए बसे कौट आन बसे कौट दि बसे से विषय डिटेल्स आम जाना विथ एक्जामपल्स ओमिशन अफ द आर्टिकल आर्टिकल ए आन दि कौटी बसे ना कौटी बसा हुए ना बसी थे भूल हम से आम उठेदे से विषय में पढ़ा वर्कशीट दिखाई आक्टिविट दिखाई होमवर्क आकार में तुम तक खातार मन कर ट्राए कर बतईदेवी केमती हम आंसर मुझे टेनसन नवार ना इजिली चैप्टर आज कम्प्लीट करी आम रहा ओके समस्ते वीडियो स्टार्ट करवा तले ठीक अच्छे स्टार्ट करुच्ची पे आम तो आर्टिकल विषय में पढ़ा तुमको समस्त गप शुणा पे भल लगे मुझे आर्टिकल विषय में जो बहुत गुड़े आर्टिकल यूज होती आज मुझे आर्टिकल को लेकिन गोटे तुमको स्टोरी कौचे समस्ते शुणब ना ना कि शुणबन समस्ते शुणापर आम आर्टिकल पढ़वा आला वीडियो लास्ट जाए तुम्हें कितना देख देख दी ए सटन बी लिव्ड इन ए हाई बीन एंड ऑरेंज ट्री जो तुमको कहूँ से आर्टिकल गुड़ाक तुम लक्ष्य करुला ए सटन बी लिव्ड इन ए हाई इन एंड ऑरेंज देखु आन ऑरेंज ट्री मैंने गोटे निर्दिष्ट बी मैंने मऊमाछी लिव्ड बास करूला कौटी ना इन ए हाइव जो मऊमाछी रहे आम हाइव बोली कहे मऊफेणा इन एंड ऑरेंज ट्री गोटे कमला गचरे वन सी वाज भेरी थर्स्टी दिने से बहुत बहुत शोष कला हि वेन्ट टू ए टैंक टू ड्रिंक सम व्वाटर से गोटे टैंक पाखक गला किसी पा पीवाई देखु ए टैंक गोटे टैंक पाखक गला सडनली आज हि व्वाज ड्रिंकिंग हठात जिते सी पीऊला हिज लेग्स स्लीप्ड तार गोड़ खसीगला एंड हि टम्बल्ड इन टू द टैंक से खसी पड़ा टैंक भितर को देखु दि टैंक ये प्रथम यूज कले ए टैंक यूज कले दि टैंक देखु आर्टिकल के यूज हो व्वाज अलमोस्ट ड्राउंड से प्राय बुड़ी जाऊला अलमोस्ट ड्राउंड ए डोब पासिंग दैट वे गोटे कपत से बाट दे जाऊला कुड सी द भी देखु फास्ट आम ए भी लिखले कि आम दि भी लिखुचे देखु हि कुड रियलाइज द डेंजर अफ द बी व्वाज इन से मऊमाछी के डेंजर रे थी से जापारा रियलाइज कर पारा देखु दि भी पुणी यूज है ए भी प्रथम थर होता है आउ थर दी है हि वांटेड टू से द बीज लाइफ से मऊमाछी जीवन बचा को चाहिला चेष्टा कला हि प्लग्ड अप ए लीफ फ्रॉम द नियर बाय ट्री से गोटे तोलीदेला गोटे पत्र पाख गचर देखु ए लीफ ये लीफ प्रथम थर एंट्री है तेणु ए लीफ है तोला प्लग्ड अप मैंने तोला एंड ड्रप्ड इट इन टू द व्वाटर ड्रप मैंने पकईदेला कौट कि द व्वाटर व्वाटर टाइम अनकाउंटेबल ना तर दि बसा है बुझिपार द बी क्लाइम्ड अन् टू द लीफ द बी मैंने से मऊमाछी क्लाइम्ड अन् टू द लीफ द फास्ट तक ए लीफ होता दि लीफ है बुझिपार ना देन हि ड्राएड अप हिज विंग्स एंड फ्लू अवे टू हिज हाइव तापर से
ତାର ସେ ଶୁଖିଗଲା ଏବଂ ତା ଡେଣା ଶୁଖିଦେଲା ଏବଂ ତାପରେ ଫ୍ଲିଭାବେଟ ବି ଯାଇ ତା ମୋ ଉପଣାକୁ ଉଡ଼ିଗଲା। ହି ୱାଜ୍ ଅଫ୍ ଫୁଲ୍ ଆଟିଚ୍ୟୁଡ୍ ଟୁ ଦ ଡୋଭ୍ ଦ୍ୟାଟ୍ ହ୍ୟାଡ୍ ସେଭ୍ଡ ହିଜ୍ ଲାଇଫ୍। ସେ ବହୁତ କୃତଜ୍ଞ ଥିଲା ସେଇ ଡୋଭ୍ ପ୍ରତି ବା ସେଇ କପୋତ ପ୍ରତି ଯିଏ ତା ଜୀବନ ବଞ୍ଚାଇଥିଲା। ଏଇ ଗପ ତୁମେ ଜାଣିଛ। ସମ୍ ଡେଜ୍ ଲ୍ୟାଟର କିଛି ଦିନ ପରେ ଲ୍ୟାଟର ଦ ଡୋଭ୍ ୱାଜ୍ ସିଟିଂ ଅନ୍ ଦ ବ୍ରାଞ୍ଚ ଅଫ୍ ଏ ଟ୍ରି। ଡୋଭ୍ ସେଇ କପୋତଟି ଗୋଟିଏ କ'ଣ କରିଥିଲା ନା ଗୋଟିଏ ଗଛର ଡାଳରେ ବସିଥିଲା। ଦ ବି ୱାଜ୍ ଗୋଇଂ ବ୍ୟାକ୍ ଟୁ ହିଜ୍ ହାଇଭ୍ ଆଫ୍ଟର୍ ଏ ଡେଜ୍ ୱାର୍କ କାମ କରିସାରି ତା ଦିନର କାମ ସାରି ମହୁମାଛି ମଧ୍ୟ ତା ବସାକୁ ଫେରୁଥିଲା ମହୁପିଣାକୁ। ସଡନ୍ଲି ହି ସ' ଏ ୱିକେଟ୍ ବୟ ଟେକିଂ ଏମ୍ ଆଟ୍ ଦ ଡୋଭ୍। ଦେଖୁଛ ଏ ୱିକେଟ୍ ବୟ ଆସିଲା ଏଠି, ତେଣୁ ହଠାତ୍ ଗୋଟିଏ ଦୁଷ୍ଟ ବାଳକଟି ଲକ୍ଷ୍ୟ କରିଥିଲା ବୋଲି ଦେଖିଥିଲା। କିଏ ନା ବିଟା, କାହାକୁ ଲକ୍ଷ୍ୟ କରିଥିଲା ନା ଦ ଡୋଭ୍କୁ। ହି କୁଡ୍ ସ୍ମେଲ୍ ଦ ଡେଞ୍ଜର, ସେ ବିପଦକୁ ଜାଣିପାରିଲା, ବିପଦ ଆସୁଛି ବୋଲି ଅନୁମାନ କରିପାରିଲା। ଆଡ଼ଭାନ୍ସ ସାଙ୍ଗେ ସାଙ୍ଗେ ହି ଫ୍ଲ୍ୟୁ ଟୁ ଦ ବଏଜ୍ ରିଷ୍ଟ, ସାଙ୍ଗେ ସାଙ୍ଗେ ସେ ବଏର ରିଷ୍ଟ ପାଖକୁ ଉଡ଼ିଗଲା। କିଏ ବି ମହୁମାଛି, ଜାଣିଛ ମହୁମାଛି କାମୁଡ଼ି ଦିଏ। ହି ଷ୍ଟ୍ରଙ୍ଗ ହିମ୍ ଏକ୍ସାକ୍ଟଲି ଆଟ୍ ଦ ଟାଇମ୍ ହ୍ୱେନ୍ ହି ୱାଜ୍ ଗୋଇଂ ଟୁ ସୁଟ୍ ଦ ଡୋଭ୍, ଯେତେବେଳେ ସେ ଲକ୍ଷ୍ୟ ନିପାତ କରୁଥିଲା ବା ତୀର ମାରିବ ବୋଲି ବାହାରିଥିଲା, ସେତେବେଳେ ପଟକିନା କାମୁଡ଼ିଦେଲା ତା ରିଷ୍ଟକୁ। ଦେଖିପାରୁଛ ନା ନାହିଁ, ଜାଣିପାରୁଛ ଦ ୱିକେଟ୍ ବୟ ୱାଜ୍ ଇନ୍ ଗ୍ରେଟ୍ ପେନ୍, ତାକୁ ବହୁତ କଷ୍ଟ ହେଲା ସେଇ ଦୁଷ୍ଟ ବାଳକକୁ। ଦ ଡୋଭ୍ କୁଡ୍ ରିଅଲାଇଜ୍ ଦ ଡେଞ୍ଜର ଆଣ୍ଡ ଫ୍ଲି ଆୱେ। ଡୋଭ୍ ଜାଣିପାରିଲା ଯେ କିଛି ଗୋଟେ ବିପଦ ଅଛି, ସେ ଉଡ଼ିଗଲା କପୋତଟି। ଦଶ ଦ ବି କୁଡ୍ ସେଭ୍ ଦ ଲାଇଫ୍ ଅଫ୍ ଏ ଡୋଭ୍, ଜାଣିପାରିଲା ନା ନାହିଁ କପଟା। ତେଣୁ ଏହିପରି ଭାବରେ ମହୁମାଛି ସେଇ କପୋତର ଲାଇଫ୍ ବଞ୍ଚାଇ ପାରିଲା। ହୁ ୱାନ୍ସ ହାର୍ଡ ସେଭ୍ ହିଜ୍ ଓନ୍ ଲାଇଫ୍, ଯିଏ ତା ଜୀବନକୁ ଥରେ ବଞ୍ଚାଇଥିଲା। ତେଣୁ ଉଭୟ ଉଭୟଙ୍କର ଉପକାର ବୁଝିପାରିଲେ। ଏଇଠି ତୁମେ ଦେଖିପାରୁଛ କେଉଁଠି ଏ କେଉଁଠି ଆନ୍ କେଉଁଠି ଦି ବସିଛି, ବୁଝିପାରୁଛ ଏ ଆନ୍ ଦି କେଉଁଠି ବସିଛି। ଏ ବି ଏ ଟ୍ୟାଙ୍କ ଏ ଡୋଭ୍ ଏ ଲି ପ୍ରଥମ ଥର ୟୁଜ୍ ହେଲା ବୋଲି ଏ ବସିଲା, ସେମିତି ଆନ୍ ଅରେଞ୍ଜ ଟ୍ରି ଦି ଟ୍ୟାଙ୍କ ଦ ବି ଦ ଲିପ୍ ଦ ୱାଟର, ବୁଝିପାରୁଛ ନା ନାହିଁ। ତାହେଲେ ବର୍ତ୍ତମାନ ଏ ଆନ୍ ଆଉ ଦିକୁ ଆମେ କହୁଛେ ଆର୍ଟିକିଲ। ତାପରେ ଆମେ ପଢ଼ିବା ଡିଟେଲ୍ସ, ଆମେ ଦେଖିବା ଏ ଆନ୍ ଆମେ ଫାର୍ଷ୍ଟ ଦେଖୁଛେ। ଦ ୱାର୍ଡ଼ସ୍ ଏ ଆଣ୍ଡ ଆନ୍ ଆର୍ କଲ୍ଡ ଇଣ୍ଡିଫିନାଇଟ୍ ଆର୍ଟିକିଲ୍ସ ଆଜ୍ ଦେ ଡୁ ନଟ୍ ପଏଣ୍ଟ ଆଟ୍ ଏନି ଡେଫିନାଇଟ୍ ପର୍ସନ୍ ଅର୍ ଥିଙ୍କ। ତାହେଲେ ଏ ଆଉ ଆନ୍କୁ ଆମେ କ'ଣ କହୁଛେ ନା ଇଣ୍ଡିଫିନାଇଟ୍ ଆର୍ଟିକିଲ୍ ବୋଲି କହୁଛେ, ହେଲା। ଇଣ୍ଡିଫିନାଇଟ୍ ଆର୍ଟିକିଲ୍ ଆଉ ହେଉଛି ଡେଫିନାଇଟ୍ ଆର୍ଟିକିଲ୍। ତାହେଲେ ଡେଫିନାଇଟ୍ ଆର୍ଟିକିଲ୍ କିଏ ହେବ, ଦି ହେବ ପିଲାମାନେ THE। ତାହେଲେ ଏଗୁଡ଼ା କାହିଁକି ଆମେ ଇଣ୍ଡିଫିନାଇଟ୍ ଆର୍ଟିକିଲ୍ କହିବା ଏ ଆଉ ୱାନ୍କୁ, ନା ବିକଜ୍ ଦି ଡୁ ନଟ୍ ପଏଣ୍ଟ ଆଟ୍ ଏନି ଡେଫିନାଇଟ୍ ପର୍ସନ୍ ଅର୍ ଥିଙ୍କ। ସେମାନେ ସ୍ୱତନ୍ତ୍ର ବା ନିର୍ଦ୍ଦିଷ୍ଟ ଲୋକ ଏବଂ ଜିନିଷ ବିଷୟରେ ପଏଣ୍ଟ କରନ୍ତି ନାହିଁ ବା ତାକୁ ଦର୍ଶାନ୍ତି ନାହିଁ। ଯେମିତି ଏକ୍ସାମ୍ପଲ୍ ଆମେ ଦେଖିବା, ସିହାଜ ଆନ୍ ଅରେଞ୍ଜ, ତାହାର ଗୋଟିଏ କମଳା ଅଛି। ଦେଖ ଗୋଟିଏ କମଳା ଆନ୍ ଅରେଞ୍ଜ, ଗୋଟେ ନିର୍ଦ୍ଦିଷ୍ଟ କମଳା ବିଷୟରେ ଆମେ କହୁନେ। ଦ ବୟ ହାଜ୍ ଏ ପେନ୍, ସେ ବାଳକର ଗୋଟିଏ କଲମ ଅଛି। ଦେର୍ ଇଜ୍ ନୋ ଦେର୍ ଇଜ୍ ଆନ୍ ଆଣ୍ଡ ଅନ୍ ଦ ଚକୋଲେଟ୍, ଚକୋଲେଟ୍ ଚକୋଲେଟ୍ ଉପରେ ଗୋଟେ ପିମ୍ପୁଡ଼ି ବସିଛି। ତାହେଲେ ଏଇ ଯେଉଁ ଆନ୍ ଅରେଞ୍ଜ ଏ ପେନ୍ ଆନ୍ ଆଣ୍ଡ ଏଗୁଡ଼ା କ'ଣ ଦର୍ଶଉଛି ନା ଇନ୍ ଦ ଏବଭ୍ ସେଣ୍ଟେନ୍ସେସ୍ ଦ ୱାର୍ଡ଼ସ୍ ଏ ଆଣ୍ଡ ଆନ୍ ଡୁ ନଟ୍ ପଏଣ୍ଟ ଆଟ୍ ଏ ପର୍ଟିକୁଲାର ପର୍ସନ୍ ଅର୍ ଥିଙ୍କ, ଗୋଟେ ନିର୍ଦ୍ଦିଷ୍ଟ ଲୋକ ବିଷୟରେ କହୁନାହିଁ। ଆନ୍ ଅରେଞ୍ଜ କେଉଁ କମଳା ଜାଣିଛି କି, କେଉଁ କଲମ ଜାଣିଛି କି, ତ ନିର୍ଦ୍ଦିଷ୍ଟ ହେଉନାହିଁ। ତେଣୁ ଆମେ ତାକୁ ଏ ଆନ୍କୁ ଆମେ କହୁଛେ ଇନ୍ଡିଫିନାଇଟ୍ ଆର୍ଟିକଲ୍। ତାହେଲେ କେଉଁଠି ଏକ ବସେ କେଉଁଠି ଆନ୍ ବସେ ଆମେ ପଢ଼ିବା ଫାଷ୍ଟ, ବୁଝୁଛି ଏତିକି ଖାଲି ଜାଣିଥାଉ। ଲେଖା ହେଇଛି ୱି ୟୁଜ୍ ଏ ଆଣ୍ଡ ଆନ୍ ବିଫୋର୍ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ସ, କେଉଁଠି ବସା ହୁଏ ଏ ଆଉ ୱାନ୍କୁ ସିଙ୍ଗୁଲାର କାଉଣ୍ଟ ନାଉନ୍ ପୂର୍ବରୁ ଆମେ ୟୁଜ୍ କରୁଛେ, ବୁଝିହେଲା। ତାହେଲେ ଆମେ ଡିଟେଲ୍ସ ପଢ଼ିବା, ମୁଁ ଆଉ ଟିକେ ତୁମକୁ ନୋଟ୍ ଦେଖାଇ ଦେଉଛି ଯେଉଁଥିରେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ଦେଖ ଫାଷ୍ଟ ଆମେ ଏ ଦେଖିବା କେଉଁଠି ଏ ବସାହଉଛି। ବିଫୋର୍ ଏ ୱାର୍ଡ଼ ବିଗିନିଂ ୱିଥ୍ ଏ କନ୍ସୋନାଣ୍ଟ ସାଉଣ୍ଡ, ଯେଉଁଠି କନ୍ସୋନାଣ୍ଟ ସାଉଣ୍ଡ କିଛି ଆମର ଆସେ ସେଇଠୁ ଆରମ୍ଭ ହୁଏ। ଏକ୍ସାମ୍ପଲ୍ ଦେଖିବା କନ୍ସୋନାଣ୍ଟ ସାଉଣ୍ଡ କ'ଣ ପିଲାମାନେ, ନା ଯାହାର ଉଚ୍ଚାରଣ ବା ପ୍ରୋନାଉନ୍ସିଏସନ୍ ଆମେ ଗୋଟିଏ ୱାର୍ଡ଼କୁ କରିବା ଯାହାର ଉଚ୍ଚାରଣ କ ଠାରୁ ଲ ଯାଏଁ ଓଡ଼ିଆରେ ହେବ। ଯେମିତିକି ଆମେ କହିପାରିବା ବାନାନା, ବ ଆସୁଛି କପ୍ କ ଆସିଲା, ବୁଝିପାରୁଛ। ସେମିତି ଆମେ କହିବା ପଟ୍ ପି ପଟ୍ ପ ଆସିଲା। ତେଣୁ ଏହିସବୁ ଶବ୍ଦ ପାଖରେ ଦେଖ ଆମେ କ ଠାରୁ ଲ ମଝିରେ ରହୁଛି, ତେଣୁ ଆକୁ ଆମେ କହିବା କନ୍ସୋନାଣ୍ଟ ସାଉଣ୍ଡ। କନ୍ସୋନାଣ୍ଟ ଲେଟର ଆମର ଦେଖିବା ଠିକ କିଛି ନାହିଁ କଥା, କନ୍ସୋନାଣ୍ଟ ସାଉଣ୍ଡ ଆସିବା ଦରକାର, ସାଉଣ୍ଡ ଆସିବା ପ୍ରୋନାଉନ୍ସିଏସନ୍ ହେବ ଉଚ୍ଚାରଣ ହେବ, ତାହେଲେ ଆମେ ସେଠି ଏ ବସେଇବା। ଯେମିତିକି ଦେଖ ମୁଁ ହେଲେ ପଢ଼ିଦେଉଛି ୱାର୍ଡ଼ ଗୁଡ଼ାକ, ତୁମେ ସେଣ୍ଟେନ୍ସ ଗୁଡ଼ାକ ମନେ ରଖିବ। ଏ ଡକ୍ଟର, ଏ ଟାଇଗର, ଏ ବୁକ୍, ଏ ୟୁନିଅନ, ଏ ୟୁନିଭର୍ସିଟି, ଏ ୟୁରୋପିଆନ। ତେଣୁ ଦେଖୁଛ ଏ ଡକ୍ଟର ଏଠି ଡ ଆସିଲା କଠର ଲ ଯାଏଁ କନ୍ସୋନାଣ୍ଟ ସାଉଣ୍ଡ ହେଲା। ସେମିତି ଏ ଟାଇଗର ଟା ଆସିଲା କନ୍ସୋନାଣ୍ଟ ସାଉଣ୍ଡ ହେଲା କଠର ଲ ଯାଏଁ। ଏ ବୁକ୍ ବୁ ଆସିଲା କଠର ଲ ଯାଏଁ କନ୍ସୋନାଣ୍ଟ ସାଉଣ୍ଡ। ସେମିତି ଏ ୟୁନିଅନ, ଏଠି ଦେଖ ପିଲାମାନେ ୟୁ ଅଛି କିନ୍ତୁ ୟୁଟା ଭାୱେଲ ହେଲେ ମଧ୍ୟ ସାଉଣ୍ଡ ଆସୁଛି କନ୍ସୋନାଣ୍ଟ। ପିଲାମାନେ ଏଇଠି ପିଲାମାନେ ଭୁଲ କରନ୍ତି, ବାରମ୍ବାର କହୁଛି ୟୁନିଅନ ଆସିଲା ୟ, ତେଣୁ କନ୍ସୋନାଣ୍ଟ ସାଉଣ୍ଡ ୟଟା କଠର ଲ ଯାଏଁ ଯାଉଛି। ୟୁନିଭର୍ସିଟି ସେମିତି କନ୍ସୋନାଣ୍ଟ ସାଉଣ୍ଡ, ୟୁରୋପିଆନ ମଧ୍ୟ କନ୍ସୋନାଣ୍ଟ ସାଉଣ୍ଡ, ତେଣୁ ଏଠି ଆନ୍ ବସିବ ଏ ସରି ଏ ବସିବ, ହେଲା।
ତାହେଲେ ଆନ୍ କୋଟି ବସିବ ଆମେ ଦେଖିବା। ବିଫୋର୍ ଏ ୱାର୍ଡ ବିଗିନିଂ ୱିଥ୍ ଏ ଭାୱେଲ୍ ସାଉଣ୍ଡ, ଗୋଟିଏ ୱାର୍ଡ ଭାୱେଲ୍ ସାଉଣ୍ଡ, ଭାୱେଲ୍ ସାଉଣ୍ଡ ମାନେ ଉଚ୍ଚାରଣ ହେବ ଅ ଠାରୁ ଔ ଯାଏଁ, ହେଲା। ଆମେ ଗୋଟେ ୱାର୍ଡ ଦେଖିବା, ତାକୁ ଉଚ୍ଚାରଣ କରିବା, ପ୍ରୋନାଉନ୍ସ କରିବା, ଯଦି ଅ ଠାରୁ ଔ ଯାଏଁ ଆସିଲା ତାହେଲେ ଆମେ ତାକୁ କହିବା ଭାୱେଲ୍ ସାଉଣ୍ଡ। ତା ପୂର୍ବରୁ ଆମେ ୟୁଜ୍ କରିବା ଆନ୍, ଯେମିତିକି ଆନ୍ ଆପଲ୍ ଇଜ୍ ଏ ଫ୍ରୁଟ୍, ଆପଲ୍ ଆ ଆସିଲା ଅ ଠାରୁ ଔ ଯାଏଁ। ହି ଇଜ୍ ୟେଟ୍ ଟୁ ସି ଆନ୍ ଏଲିଫେଣ୍ଟ, ଦେଖୁଛ ଆନ୍ ଏଲିଫେଣ୍ଟ, ଆନ୍ ଇମ୍ପୋର୍ଟ, ଆନ୍ ଅରେଞ୍ଜ, ଆନ୍ ଅମ୍ବ୍ରେଲା। ବିଫୋର୍ ଏ ୱାର୍ଡ ବିଗିନିଂ ୱିଥ୍ ଏ ସାଇଲେଣ୍ଟ ଏଜ୍, ତାହେଲେ ଆମେ ଜାଣିଲେ ଅ ଠାରୁ ଓ ଯାଏଁ ଯଦି ଉଚ୍ଚାରଣ ହେଉଛି ବା ଭାୱେଲ୍ ସାଉଣ୍ଡ ଆସୁଛି, ଏ ଆଇ ଓ ୟୁ ଖାଲି ଦେଖିଦେଇ ଆମେ କହିଦେବା ନାହିଁ। ଦେଖିଲ ୟୁ ଥିଲେ କେମିତି ଆମର ବସିଲା କ'ଣ ୟୁନିଭର୍ସିଟି, ଏ ୟୁନିଭର୍ସିଟି ହେଲା, ଏ ୟୁନିଅନ୍ ହେଲା, ସେମିତି କିଛି କହିହେବ ନାହିଁ। ଦେଖୁଛ ୟୁରୋପିଆନ୍ ଇ ଥାଇକି ମଧ୍ୟ ଏ ୟୁରୋପିଆନ୍ ହେଲା, ତେଣୁ ସାଉଣ୍ଡ ଇମ୍ପୋର୍ଟାଣ୍ଟ, କ'ଣ ଲେଟର୍ ଅଛି ଆମେ ଦେଖିବା ନାହିଁ। ତାପରେ ସେକେଣ୍ଡ ପଏଣ୍ଟ ଦେଖିବା ଆଇ ଭି ପଏଣ୍ଟ, ବିଫୋର୍ ଏ ୱାର୍ଡ ବିଗିନିଂ ୱିଥ୍ ଏ ସାଇଲେଣ୍ଟ ଏଚ୍, ଗୋଟେ ୱାର୍ଡ଼ରେ ଯଦି ଏଚ୍ଟା ସାଇଲେଣ୍ଟ ହେଉଥିବ, ଉଚ୍ଚାରଣ ହେଉନଥିବ, ତାହେଲେ ସେଠି ଆମେ ଆନ୍ ବସେଇବା। ଯେମିତିକି ଦେଇଛି ଆଇ ସ୍ପେଣ୍ଟ ଆନ୍ ଆୱାର, ହି ଇଜ୍ ଆନ୍ ଅନେଷ୍ଟ ମ୍ୟାନ୍, ହି ଲେଡ୍ ଆନ୍ ଅନରେବୁଲ, ଦେଖୁଛୁ ଆନ୍ ଆୱାର, ଆନ୍ ଅନେଷ୍ଟ, ଆନ୍ ଅନରେବୁଲ, ଏଠି ଏଚ୍ଟା ସାଇଲେଣ୍ଟ ରହୁଛି, ବୁଝିହେଉଛି ସମସ୍ତଙ୍କର, ତାହେଲେ ଏଠି ଆନ୍ ବସିଲା। ବିଫୋର୍ ଏ ୱାର୍ଡ ବିଗିନିଂ ୱିଥ୍ ଏ ଭାୱେଲ୍ ସାଉଣ୍ଡ, ଦୋ ଇଟ୍ ହାଜ୍ ଏ କନ୍ସୋନାଣ୍ଟ ଲେଟର, ଯଦି ଗୋଟିଏ ୱାର୍ଡ଼ ପୂର୍ବରୁ କନ୍ସୋନାଣ୍ଟ ଲେଟର ଅଛି କିନ୍ତୁ ସାଉଣ୍ଡ ଆସୁଛି ଭାୱେଲ, ତାହେଲେ ଆମେ ତା ପୂର୍ବରୁ ଆନ୍ ବସେଇବା। ଏକ୍ସାମ୍ପଲ୍ ମିଷ୍ଟର ରେଗା, ମିସେସ୍, ମିସ୍ ରେଗାଲିନ୍ ଇଜ୍ ଆନ୍ ଏମ୍ ଏଲ୍ ଏ, ଦେଖୁଛ ଆନ୍ ଏମ୍ ଏଲ୍ ଏ, ଏମ୍ ଏଲ୍ ଏ ପୂର୍ବରୁ ଆନ୍ ବସିଲା, ଏମ୍ ଆସୁଛି, ଏ ଏଇଟା ଯେଉଁ ଜାଣିପାରୁଛନ୍ତି, ଏ ଅ ଠାରୁ ଓ ଯାଏଁ ରହୁଛି, ଅ ଠାରୁ ଓ ଯାଏଁ, ତେଣୁ ଆନ୍ ଏମ୍ ଏଲ୍ ଏ, ସେମିତି ଆନ୍ ଏମ୍ ଇ ସ୍କୁଲ, ବୁଝିପାରୁଛ ପିଲାମାନେ। ତେଣୁ ଆମେ ଇଣ୍ଡିଫରେଣ୍ଟ ଆର୍ଟିକଲ୍ ଏ ଆଉ ଆନ୍ର ୟୁଜ୍ ପଢ଼ିଲେ, ତେଣୁ ତୁମେ ଏଇ ନୋଟ୍ଟାକୁ ପାଇଯିବ ଡେସ୍କ୍ରିପ୍ସନ୍ରୁ, କିଛି ଅସୁବିଧା ନାହିଁ, ତାକୁ ପଢ଼ିପାରିବ ଏ ଆଉ ଆନ୍। ତାପରେ ଆମେ କ'ଣ କରିବା ନା କିଛି ଆକ୍ଟିଭିଟି, ଦେଖ ତୁମକୁ ଦେଖି ଦେଉଛି, ଆକ୍ଟିଭିଟିଟା ତୁମେ କରିପାରିବ। ରିରାଇଟ୍ ଦ ସେଣ୍ଟେନ୍ସେସ୍ ୟୁଜିଂ ଏ ଅର୍ ଆନ୍ ହୋଇ ଆର୍ ନେସେସରି ଇନ୍ ଦ ଫଲୋଇଙ୍ଗ ସେଣ୍ଟେନ୍ସେସ୍, ତଳ ବାକ୍ୟରେ କେଉଁଠି ଏ ବସେ, କେଉଁଠି ଆନ୍ ବସେ, ମୁଁ ଗୋଟିଏ ତୁମର କହିଦେଉଛି, ଆମେ ତା ୱାର୍ଡ଼ ପୂର୍ବରୁ ବସେଇବା ଯେଉଁ ଦରକାର ଦେଇଛି। ହି ଇଜ୍ ମ୍ୟାନ୍ ଅଫ୍ କରେଜ୍, ତାହେଲେ କ'ଣ ହେବ, ହି ଇଜ୍ ଏ ମ୍ୟାନ୍ ଅଫ୍ କରେଜ୍, ବୁଝିପାରୁଛ ନା ନାହିଁ ପିଲାମାନେ, ହି ଇଜ୍ ଏ ମ୍ୟାନ୍ ଅଫ୍ କରେଜ୍। ତୁମେ ଭିଡ଼ିଓ ଏଇଠି ପଜ୍ କରି ଏଇ ଆକ୍ଟିଭିଟି ଦୁଇଟା ଯେଉଁ ଅଛି ତୁମେ ଆନ୍ସର୍ କରିଦେବ। ଆକ୍ଟିଭିଟି ୱାନ୍ ତାହେଲେ କରିପାରିବ, ମିଷ୍ଟର ଆର୍ ଏନ୍ ମହାନ୍ତି ଇଜ୍ ଇଞ୍ଜିନିୟର, ମିଷ୍ଟର ଆର୍ ଏନ୍ ମହାନ୍ତି ଇଜ୍ ଆନ୍ ଇଞ୍ଜିନିୟର, ବୁଝିପାରିଲ ପିଲାମାନେ। ସେମିତି ଡକ୍ଟର ଅବଦୁଲ କଲାମ ମେଡ୍ ଏ ୟୁନିକ୍ କଣ୍ଟ୍ରିବ୍ୟୁସନ୍ସ, ବାକି ତକ ତୁମେ ନିଜେ କରିବ। ଆକ୍ଟିଭିଟି ଟୁ ମଧ୍ୟ କେଉଁଠି ଏ ବସିବ, କେଉଁଠି ଆନ୍ ବସିବ ଆମେ ପଢ଼ିଲେ, ତୁମେ ଭିଡ଼ିଓ ଯଦି ବୁଝିପାରୁନ ଆଉ ଟିକେ ପ୍ଲେ କରିନିଅ, ବାରମ୍ବାର ଦେଖିଦିଅ, ମନେ ରହିଯିବ ବା ନୋଟ୍ ବି ପଢ଼ି ଦେଇପାରିବ, ତାହେଲେ ଏଇଠି ଆମେ କରିବା। ଯେମିତି ଆଇ ସ୍ପେଣ୍ଟ ଏ ନାଇଟ୍ ଇନ୍ ଏ ହୋଟେଲ, ହେଲା କରିବ, ବୁଝିପାରୁଛ। ତାହେଲେ ଆମେ କ'ଣ କରିବା ନା ଯେଉଁ ଦେଖିଲେ ଏ ଆଉ ଆନ୍ କେଉଁଠି ବସିବ, ଏଇଠି ଏଇ ଏକ୍ସାମ୍ପଲ୍ ଗୁଡ଼ା ମଧ୍ୟ ଆମେ ପଢ଼ିବା। କନ୍ସୋନାଣ୍ଟ ସାଉଣ୍ଡ ସେ କଥା ଡିଟେଲ୍ସ ଲେଖା ହେଇଛି, ପୁରା ବୁଝା ହେଇଛି, ୱାର୍ଡ଼ସ ୟୁରୋପିଆନ୍ ଆଣ୍ଡ ୟୁଜ୍ଲେସ୍ ବିଗିନ୍ ୱିଥ୍ ଏ କନ୍ସୋନାଣ୍ଟ ସାଉଣ୍ଡ, ତେଣୁ ଆମେ ତା ପୂର୍ବରୁ ଏ ବସିଲେ ସେଇ ଜିନିଷ ଲେଖା ହେଇଛି। ତାହେଲେ ବର୍ତ୍ତମାନ ଆମେ ଏ ଆନ୍ ପଢ଼ିଲେ ଦି ବିଷୟରେ ପଢ଼ିବା, କେଉଁଠି ଦି ବସା ହୁଏ ମୁଁ ତୁମକୁ ଡିଟେଲ୍ସ କହିଦେଉଛି। ଦି ହେଉଛି ଗୋଟିଏ ଡେଫିନାଇଟ୍ ଆର୍ଟିକଲ୍, କାହିଁକି ଡେଫିନାଇଟ୍ ୟୁଜ୍ ହେଇ ଜାଣିପାରୁଛ ନା ନାହିଁ, ଗୋଟେ ସ୍ୱତନ୍ତ୍ର ଡେଫିନାଇଟ୍ ଶବ୍ଦ ଅର୍ଥ ସ୍ୱତନ୍ତ୍ର, ମାନେ ପର୍ଟିକୁଲାର ଗୋଟେ ପଏଣ୍ଟ ବିଷୟରେ କୁହାଯିବ, ସେଇଥିପାଇଁ ଆମେ ଦି ବସେଇବା, ହେଲା। ତାହେଲେ ଫାର୍ଷ୍ଟ ପଏଣ୍ଟ କେତେବେଳେ ଆମେ ୟୁଜ୍ କରିବା ଦି, ତ ଆର୍ଟିକଲ୍ ଦି ଇଜ୍ ୟୁଜ୍ଡ ହ୍ୱେନ୍ ୱି ରିଫର୍ ଟୁ ସମ୍ ପର୍ଟିକୁଲାର ପର୍ସନ୍ସ ଅର୍ ଥିଙ୍ଗ, ଯେତେବେଳେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ବା ସ୍ୱତନ୍ତ୍ର ପର୍ସନ୍ ଆଉ ଥିଙ୍ଗସ୍ ବିଷୟରେ କହିବା ସେତେବେଳେ ଦି ବସିବ। ଏକ୍ସାମ୍ପଲ୍ ଦେଖ, ଦ ଗର୍ଲସ୍ ଅଫ୍ ଆର୍ କ୍ଲାସ୍ ଆର୍ ଭେରି ଇଣ୍ଟେଲିଜେଣ୍ଟ, ଆମ ଶ୍ରେଣୀର ଝିଅମାନେ ବହୁତ ଚାଲାକ। ଦ ଗର୍ଲସ୍ ଅଫ୍ ଆର୍ କ୍ଲାସ୍, ସେମିତି ଆଇ ଡିସ୍ଲାଇକ୍ ଦ ଫେଲୋ, ଦ ଫେଲୋ ନିର୍ଦ୍ଦିଷ୍ଟ ଲୋକ ବିଷୟରେ କୁହାଯାଉଛି, ମୁଁ ସେ ଲୋକଟି ଘୃଣା କରେ, ତାହେଲେ କେଉଁଠି ଦି ୟୁଜ୍ ହୁଏ ତୁମେ ଜାଣିପାରିଲ, ହେଲା, ପର୍ଟିକୁଲାର ପର୍ସନ୍ ଅର୍ ଥିଙ୍ଗସ୍ ପୂର୍ବରୁ ବୁଝା ହେଲା। ସେକେଣ୍ଡ ପଏଣ୍ଟ ଦେଖିବା, ହ୍ୱେନ୍ ଏ ସିଙ୍ଗୁଲାର ନାଉନ୍ ଇଜ୍ ୟୁଜ୍ ଟୁ ଇଣ୍ଡିକେଟ୍ ଏ ହୋଲ୍ କ୍ଲାସ୍, ଯେତେବେଳେ ଗୋଟିଏ ସିଙ୍ଗୁଲାର ନାଉନ୍ ବା ଗୋଟିଏ ଏକବଚନାନ୍ତ ବିଶେଷ୍ୟ ସମଗ୍ର ଜାତିକୁ ବୁଝାଏ, ହେଲା, ଆମେ ଗୋଟିଏ ସିଙ୍ଗୁଲାର ନାଉନ୍ ଥିବ କିନ୍ତୁ ହୋଲ୍ କ୍ଲାସ୍କୁ ସେ ଇଣ୍ଡିକେଟ୍ କରିଥିବ, ସୂଚାଉଥିବ, ଯେମିତିକି ଦ କାଓ ମାନେ ଆମେ ବୁଝିବା ସମଗ୍ର ଜାତି, ଦ କାଓ ଇଜ୍ ଏ ୟୁଜ୍ଫୁଲ୍ ଆନିମଲ୍, ଦ ଡଗ୍ ଇଜ୍ ଏ ଫେଥଫୁଲ୍ ଆନିମଲ୍, ବିଶ୍ୱସ୍ତ ପଶୁ, ୟୁଜ୍ଫୁଲ୍ ଆନିମଲ୍ ମାନେ ଆବଶ୍ୟକ ପ୍ରାଣୀ, ହେଲା। ତାହେଲେ ଦୁଇଟା ପଏଣ୍ଟ ପଢ଼ିଲେ, ତିନି ନମ୍ବର, ବିଫୋର୍ ନେମ୍ସ ଅଫ୍ ରିଭର୍ସ, ସିଜ୍, ଓସିନ୍ସ, କପ୍ସ, ମାଉଣ୍ଟେନ୍ ରେଜେନ୍ସ ଆଣ୍ଡ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ, ମନେ ରଖିବା ଆମେ, ତାହେଲେ ରିଭର୍ ପୂର୍ବରୁ ବା ନଦୀ ପୂର୍ବରୁ, ସମୁଦ୍ର ପୂର୍ବରୁ, ମହାସାଗର ପୂର୍ବରୁ, ଗଲ୍ଫ ପୂର୍ବରୁ, ମାଉଣ୍ଟେନ୍ ରେଞ୍ଜ ପର୍ବତ ମାଳା ପୂର୍ବରୁ, ଆଉ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ଦ୍ୱୀପପୁଞ୍ଜ ପୂର୍ବରୁ, ବୁଝିହେଉଛି। ତାହେଲେ ଦ ମହାନଦୀ ଇଜ୍ ଏ ସାକ୍ରେଡ୍ ରିଭର୍,
ଦେଖୁଛ ନଦୀ ଦ ମହାନଦୀ ମହାନଦୀ ହେଉଛି ନଦୀ, ତା ପୂର୍ବରୁ ଦି ବସିଲା। ସେମିତି ହି ସେଲ୍ଡ ଇନ୍ ଦ ଇଣ୍ଡିଆନ୍ ଓସିନ୍, ଇଣ୍ଡିଆନ୍ ଓସିନ୍ ଗୋଟେ ଓସିନ୍, ତା ପୂର୍ବରୁ ଦି ବସିଲା। ଦେଖିପାରୁଛ ଏଟା ମନେ ରଖିବା। ଦ ବେ ଅଫ୍ ବେଙ୍ଗଲ ସେମିତି ହେଲା, ହାଜ୍ ଇଟ୍ସ କୋଷ୍ଟ ଲାଇନ୍ ଇନ୍ ଓଡ଼ିଶା। ଦ ହିମାଳୟଜ୍, ହିମାଳୟ ପୂର୍ବରୁ ଦି ବସିଲା। ବୁଝିପାରୁଛ ନା ନାହିଁ ପିଲାମାନେ? ହିମାଳୟ ଗୋଟେ ମାଉଣ୍ଟେନ୍ ରେଞ୍ଜ, ପର୍ବତମାଳା, ଲାଇ ଟୁ ଦ ନର୍ଥ ଅଫ୍ ଇଣ୍ଡିଆ। ତାପରେ ଆଇ ଭି ପଏଣ୍ଟ, ବିଫୋର୍ ଦ ନେମ୍ସ ଅଫ୍ ନ୍ୟୁଜ୍ ପେପର୍ସ ଆଣ୍ଡ ସାକ୍ରେଡ୍ ବୁକ୍ସ। ନ୍ୟୁଜ୍ ପେପର୍ ମାନେ ହେଉଛି ଖବରକାଗଜ, ସାକ୍ରେଡ୍ ବୁକ୍ ମାନେ ହେଉଛି ପବିତ୍ର ଗ୍ରନ୍ଥ। ଖବରକାଗଜ ବା ନ୍ୟୁଜ୍ ପେପର୍ ଆଉ ପବିତ୍ର ଗ୍ରନ୍ଥ ପୂର୍ବରୁ ଆମେ ଦି ୟୁଜ୍ କରିବା, ହେଲା। ଯେମିତି ଏଭ୍ରିଡେ ଆଇ ରିଡ୍ ଦ ଟାଇମ୍ସ ଅଫ୍ ଇଣ୍ଡିଆ, ଦ ଷ୍ଟେଟ୍ସମ୍ୟାନ୍, ଦ ରାମାୟନ। ଦ ରାମାୟନ ଗୋଟେ ସାକ୍ରେଡ୍ ବୁକ୍ ବା ହୋଲି ବୁକ୍, ଜାଣିପାରୁଛ? ନ୍ୟୁଜ୍ ପେପର୍ ଆଉ ସାକ୍ରେଡ୍ ବୁକ୍ସ ପୂର୍ବରୁ ୟୁଜ୍ କରିବା। ବୋଥ୍ ସିଙ୍ଗୁଲାର ନାଉନ୍ସ, ହ୍ୱିଚ୍ ଆର୍ ଦ ନେମ୍ସ ଅଫ୍ ଥିଙ୍ଗସ୍ ୟୁନିକ୍ ଅଫ୍ ଦେୟାର କାଇଣ୍ଡ, ଯେଉଁଗୁଡ଼ାକ ୟୁନିକ୍ ମାନେ ଏକମାତ୍ର, ଅନନ୍ୟ, ଆଉ ସେମିତି ୱାର୍ଡ ନାହିଁ ସେମିତିଆ ଥିଙ୍ଗ। ଯେମିତିକି ଦ ଆର୍ଥ, ଦ ସନ୍, ଦ ସ୍କାଏ, ଦ ୱାର୍ଲ୍ଡ। ଦେଖୁଛ ସଂସାରରେ ଗୋଟିଏ ମାତ୍ର, ସେଥିପାଇଁ ଦ ଆର୍ଥ ମୁଭ୍ସ ରାଉଣ୍ଡ ଦି ସନ୍। ଆମେ ଡେଫିନେଟ୍ ଆର୍ଟିକିଲ୍ ଦି ୟୁଜ୍ କଲେ ୟୁନିକ୍ ଅବଜେକ୍ଟ ପାଇଁ, ହେଲା। ସେମିତି ବିଫୋର୍ ଦ ନେମ୍ ଅଫ୍ ଡିରେକ୍ସନ୍, ଡିରେକ୍ସନ୍ ମାନେ ଦିଗ, ଦିଗ ପୂର୍ବରୁ ମଧ୍ୟ ଆମେ ୟୁଜ୍ କରିବା ଦି। ଯେମିତିକି ଦି ସନ୍ ରାଇଜେସ୍ ଇନ୍ ଦ ଇଷ୍ଟ, ତେଣୁ ଦ ଇଷ୍ଟ, ଦ ୱେଷ୍ଟ, ଦ ସାଉଥ୍, ଦ ନର୍ଥ ହେବ। ଦ ୱିଣ୍ଡ ଇଜ୍ ବ୍ଲୋଇଙ୍ଗ ଫ୍ରମ୍ ଦ ସାଉଥ୍ ନାଉ। ବୁଝିପାରୁଛ? ଦ ସାଉଥ୍ ଦିଗ ପୂର୍ବରୁ, ଡିରେକ୍ସନ୍ ପୂର୍ବରୁ ୟୁଜ୍ କଲେ ଦି। ବିଫୋର୍ ଦ ନେମ୍ସ ଅଫ୍ ରେସେସ୍ ଆଣ୍ଡ ନେସନ୍ସ, ରେସେସ୍ ମାନେ ଜାତି ବା ଧର୍ମ ପୂର୍ବରୁ ଆମେ ୟୁଜ୍ କରିବା ଦି। ଦ ହିନ୍ଦୁଜ୍ ୱର୍ସିପ୍ ଲର୍ଡ଼ ଗଣେଶ, ଦେଖୁଛ? ଦ ହିନ୍ଦୁଜ୍, ଦ ଜିଉଜ୍, ଦ ଖ୍ରୀଷ୍ଟିଆନ୍ସ, ଦ ମୁସଲିମ୍ସ, ହେଲା, ରେସେସ୍ ଆଉ ନେସନ୍ ପୂର୍ବରୁ। ବିଫୋର୍ ଦ ନେମ୍ ଅଫ୍ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ, ସାଙ୍ଗୀତିକ ଯନ୍ତ୍ର ପୂର୍ବରୁ ଆମେ ଦି ୟୁଜ୍ କରିବା। ପିଲାମାନେ ଦେଖୁଛ ତୁମର ଡିଭିଜନ୍ ହେଇଯାଉଛି, ତୁମେ ଜାଣିଥିବ, ଜାଣିନ, ଆକୁ ମନେ ରଖିବ। ଏଇଭଳି ସୁନ୍ଦର ନୋଟ୍ ମଧ୍ୟ ତୁମେ ଡେସ୍କ୍ରିପ୍ସନ୍ ବକ୍ସରୁ ପାଇଯିବ, ହେଲା। ଏତେ ଚାନ୍ସ, ଏତେ ସୁବିଧା ତୁମକୁ କେହି ବି ଦେବେନି ଆଜି ଯାଏଁ। ହି କ୍ୟାନ୍ ପ୍ଲେ ଦ ପିଆନୋ। ଭିଡ଼ିଓ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି ନା ନାହିଁ ମୋତେ କୁହ, ଭିଡ଼ିଓ ଗୋଟେ ଲାଇକ୍ ବି କରିଦିଅ। ବିଫୋର୍ ଆନ୍ ଆଡ଼ଜେକ୍ଟିଭ୍ ଇନ୍ ଦ ସୁପରଲେଟିଭ୍ ଡିଗ୍ରୀ, ତାପରେ ଆମେ ପଢ଼ିବା। ଆମେ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ପୂର୍ବ ପଢ଼ିଲେ ଦ ପିଆନୋ, ଦ ଗୀତାର, ଦ ସିତାର, ବୁଝିପାରୁଛ? ଦ ତବଲା ହେଇପାରିବ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ। ତାପରେ ବିଫୋର୍ ଆନ୍ ଆଡ଼ଜେକ୍ଟିଭ୍ ଇନ୍ ଦ ସୁପରଲେଟିଭ୍ ଡିଗ୍ରୀ, ଆଡ଼ଜେକ୍ଟିଭ୍ର ସୁପରଲେଟିଭ୍ ଡିଗ୍ରୀ ଆମେ ଆଡ଼ଜେକ୍ଟିଭ୍ କ'ଣ ପଢ଼ିବା ଆଗକୁ। ତେଣୁ ଆଡ଼ଜେକ୍ଟିଭ୍ର ସୁପରଲେଟିଭ୍ ଡିଗ୍ରୀ, ଆମେ ଜାଣିଛେ ଆଡ଼ଜେକ୍ଟିଭ୍ ତିନିଟା ଡିଗ୍ରୀ ଥାଏ, ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ସୁପରଲେଟିଭ୍ ଡିଗ୍ରୀ ତା ପୂର୍ବରୁ ଦି ବର୍ଷ। ଯେମିତିକି ଦିସ୍ ଇଜ୍ ଦ ବେଷ୍ଟ ବୁକ୍ ଅନ୍ ଜିଓଗ୍ରାଫି, ହି ଇଜ୍ ଦ ଟଲେଷ୍ଟ ବଏ ଇନ୍ ଆୱାର କ୍ଲାସ୍, ଦ ବେଷ୍ଟ। ଦେଖୁଛ ବେଷ୍ଟ ହେଉଛି ସୁପରଲେଟିଭ୍ ଡିଗ୍ରୀ, ଆଡ଼ଜେକ୍ଟିଭ୍ ଗୋଟେ, ହେଲା। ତା ପୂର୍ବରୁ ଦି ବର୍ଷ ହେଇଛି। ସେମିତି ବିଫୋର୍ ଆନ୍ ଆଡ଼ଜେକ୍ଟିଭ୍ ହ୍ୱେନ୍ ରିଫରିଂ ଟୁ ଦ ହୋଲ୍ କ୍ଲାସ୍, ହୋଲ୍ କ୍ଲାସ୍ ମାନେ ସମଗ୍ର ଶ୍ରେଣୀ ବା ଜାତିକୁ ବୁଝାଏ ଗୋଟେ ଆଡ଼ଜେକ୍ଟିଭ୍, ତା ପୂର୍ବରୁ ଆମେ ଦି ବର୍ଷ। ଯେମିତିକି ଦ ୟଙ୍ଗ ମାନେ ସମଗ୍ର ଯୁବଜାତିକୁ ବୁଝାଉଛି, ଦ ଓଲ୍ଡ, ଦ ରିଚ୍, ଦ ପୁଅର୍, ଅଲ୍ ଲଭ୍ ହିମ୍, ହେଲା। ଦ ଓଲ୍ଡ ମାନେ ସମଗ୍ର ବୃଦ୍ଧ, ବୃଦ୍ଧମାନଙ୍କୁ ବୁଝାଉଛି, ଦ ରିଚ୍ ମାନେ ସମସ୍ତ ଧନୀମାନଙ୍କୁ ବୁଝାଉଛି, ଦ ପୁଅର୍ ସମସ୍ତ ଗରିବମାନଙ୍କୁ ବୁଝାଉଛି। ତାହେଲେ ଆମେ ଏଠି 10ଟି ରୁଲ୍ ପଢ଼ିଲେ, ଯେଉଁଥିକି ଡେଫିନେଟ୍ ଆର୍ଟିକିଲ୍ ଦି ବସା ହୁଏ, ହେଲା। ପର୍ଟିକୁଲାର ପର୍ସନ୍ ଥିଙ୍କ ପୂର୍ବରୁ, ଆଉ ସିଙ୍ଗୁଲାର ନାଉନ୍ ହୋଲ୍ କ୍ଲାସ୍ ପୂର୍ବରୁ, ମାଉଣ୍ଟେନ୍, ଓସିନ୍, ଗଲ୍ଫ, ରିଭର୍, ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ପୂର୍ବରୁ, ନ୍ୟୁଜ୍ ସୁପର୍, ସାକ୍ରେଟ୍ ବୁକ୍ସ ପୂର୍ବରୁ ଦି ବସେ, ସିଙ୍ଗୁଲାର ନାଉନ୍ ୟୁନିକ୍ ହେଇଥିବା ଦରକାର, ତା ପୂର୍ବରୁ ଦି ବସେ, ଡିରେକ୍ସନ୍ ପୂର୍ବରୁ ଦି ବସେ, ରେସେସ୍ ଆଉ ନେସନ୍ ପୂର୍ବରୁ ଦି ବସେ। ମନେ ରଖିବା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ପୂର୍ବରୁ ମଧ୍ୟ ଦି ବସେ, ଆଡ଼ଜେକ୍ଟିଭ୍ର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ବସେ, ତା ସହିତ ହୋଲ୍ କ୍ଲାସ୍କୁ ବୁଝାଉଥିବା ଆଡ଼ଜେକ୍ଟିଭ୍ ତା ପୂର୍ବରୁ ମଧ୍ୟ ଦି ବସେ। ତାପରେ ଆମେ ପଢ଼ିବା ଓମିସନ୍ ଅଫ୍ ଦ ଆର୍ଟିକିଲ୍। ତୁମେ ଯଦି ଆର୍ଟିକିଲ୍ର ୟୁଜ୍ ଜାଣିନ, ଭିଡ଼ିଓକୁ ଆଉ ଥରେ ପ୍ଲେ କରି ଭଲ ଭାବରେ ବୁଝି ନିଅ, ପ୍ରାକ୍ଟିସ୍ ହେଇଯିବ, ହେଲା। ଓମିସନ୍ ଅଫ୍ ଦ ଆର୍ଟିକିଲ୍, ଆର୍ଟିକିଲ୍ କେଉଁଠି ଓମିଟ୍ କରା ହୁଏ, ଓମିଟ୍ରୁ ଆସିଲା ଓମିସନ୍, ବସା ହୁଏ ନାହିଁ, ମନେ ରଖିବା, ଭେରି ଗୁଡ଼। ତାହେଲେ ଦ ଆର୍ଟିକିଲ୍ ଇଜ୍ ଓମିଟେଡ୍ ବିଫୋର୍ ପ୍ରପର୍ ନାଉନ୍ସ, ପ୍ରପର୍ ନାଉନ୍ ପୂର୍ବରୁ ଆମେ ଆର୍ଟିକିଲ୍ ୟୁଜ୍ କରିବା। ପ୍ରପର୍ ନାଉନ୍ କ'ଣ ଆମେ ଜାଣିଛେ, ପ୍ରପର୍ ନାଉନ୍ ଆମେ ପଢ଼ିଛେ ନାଉନ୍ ଚାପ୍ଟର୍ରେ, ନାଉନ୍ ଚାପ୍ଟର୍ ଯେମିତି ଦେଖିନ, ପ୍ଲେଲିଷ୍ଟ ଇମ୍ପ୍ରୁଭ୍ ଇଂଲିଶ୍କୁ ଯାଇକି ଦେଖିନିଅ, ଥମ୍ନେଲ୍ରେ ଦିଆହେଇଛି ପ୍ରପର୍ ନାଉନ୍ କ'ଣ, ଦେଖିଦିଅ, ଡେସ୍କ୍ରିପ୍ସନ୍ ବକ୍ସ ତଳେ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରି ଦେଖିନିଅ। ପ୍ରପର୍ ନାଉନ୍ ଯେମିତିକି ଟାଉନ୍ ପୂର୍ବରୁ, ଫାଷ୍ଟ ଟାଉନ୍ ମାନେ ସହର, ଯେମିତିକି ଦିଲ୍ଲୀ, କୋଲକାତା, ଭୁବନେଶ୍ୱର, ପୁରୀ, ଆଙ୍କ ପୂର୍ବରୁ ଦି ବସିବ ନାହିଁ, ବସିବ କି ପିଲାମାନେ? ବସିବ ନାହିଁ, ଦି ଦିଲ୍ଲୀ ହେବ ନାହିଁ, ଦିଲ୍ଲୀ, ଯେମିତି କୋଲକାତା, ଭୁବନେଶ୍ୱର, ଦି ଭୁବନେଶ୍ୱର ହେଲେ ଭୁଲ, ଓନ୍ଲି ଭୁବନେଶ୍ୱର, ପୁରୀ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର, ଏମିତି କଣ୍ଟ୍ରିଜ୍ ଦେଶମାନଙ୍କ ପୂର୍ବରୁ ବି ଦି ବସିବନି, ଦି ଇଣ୍ଡିଆ କେଉଁଠି ହେବ ନାହିଁ, ଦି ଇଣ୍ଡିଆ ଥିଲେ ଭୁଲ, ଓନ୍ଲି ଇଣ୍ଡିଆ, ଇଣ୍ଡିଆ ଇଜ୍ ଏ ଗ୍ରେଟ୍ କଣ୍ଟ୍ରି, ପାକିସ୍ତାନ ଇଜ୍ ଆୱାର ନେବରହୁଡ଼ କଣ୍ଟ୍ରି, ହେଲା। ଇଂଲଣ୍ଡ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଜାପାନ, ଜର୍ମାନୀ, କେବଳ କଣ୍ଟ୍ରି ନାଁ ରହିବ, ଦି ବସିବ ନାହିଁ। ପର୍ସନ୍ ସେମିତି ଲୋକମାନଙ୍କ ପୂର୍ବରୁ ଦି ଅଶୋକା, ଦି ଆକବର ହେବ ନାହିଁ, ହେଲା। ଗାନ୍ଧୀ, ଗାନ୍ଧୀ ପୂର୍ବରୁ ଦି ବସିବନି, ଗାନ୍ଧୀ, ଓନ୍ଲି ଗାନ୍ଧୀ, ବିଜୁ ପଟ୍ଟନାୟକ। ମାଉଣ୍ଟେନ୍ସ, ପିକ୍ସ, ଲେକ୍ସ, ସେମିତି ପର୍ବତ, ପର୍ବତ ମାଳା ପୂର୍ବରୁ ବା ମାଉଣ୍ଟେନ୍ ରେଞ୍ଜେସ୍ ପୂର୍ବରୁ ଦି ବସିଲା, ଦି ହିମାଳୟ ଚାଲା, କିନ୍ତୁ ମାଉଣ୍ଟେନ୍
ପର୍ବତ ପୂର୍ବରୁ ଦୁଇ ବସିବ ନାହିଁ, ବୁଝିହେଉଛି? ସେମିତି ଲେକ୍ ପୂର୍ବରୁ ବା ପିକ୍ ସୁରଙ୍ଗ ପୂର୍ବରୁ ଦୁଇ ବସିବ ନାହିଁ, ଖାଲି ରହିବ ସେମିତି ମାଉଣ୍ଟେନ୍ ଏଭରେଷ୍ଟ, ମାଉଣ୍ଟ ଆବୁ, ଚିଲିକା, ହେଲା? ଆକ୍ଟିଭିଟି ଅଛି, ପ୍ରାକ୍ଟିସ୍ ତୁମର ପଡ଼ିବ, ଆର ୟୁଜ୍ ଗୁଡ଼ାକ ତୁମେ ଭଲ ଭାବରେ ବୁଝ। ଷ୍ଟ୍ରିଟ୍ ରାସ୍ତା ପୂର୍ବରୁ, ତାହେଲେ ମହାତ୍ମା ଗାନ୍ଧୀ ରୋଡ଼ ଓନ୍ଲି ରାସ୍ତା ପୂର୍ବରୁ ମାନେ କେବଳ ବସିବ, ଆର୍ଟିକଲ୍ ଦୁଇ ବସିବ ନାହିଁ। ବଜଗୋଟି ରୋଡ଼, ମର୍ଚିକୋଟ ଲେନ୍, ହେଲା? ଡେଜ୍ ଅଫ୍ ଦ ୱିକ୍, ସଣ୍ଡେ, ମଣ୍ଡେ, ଟ୍ୟୁଜ୍ଡେ, ୱେଡ୍ନେସ୍ଡେ, ଆ ପୂର୍ବରୁ ଦୁଇ ବସିବ ନାହିଁ, ବୁଝିପାରୁଛ ପିଲାମାନେ ମୁଁ କ'ଣ କହୁଛି? ଦି ସଣ୍ଡେ ହେବ ନାହିଁ, ସଣ୍ଡେ ହେଲା, ମଣ୍ଡେ ସେମିତି, ସଣ୍ଡେ ଇଜ୍ ଏ ହଲିଡ଼େ, ଦି ସଣ୍ଡେ ହେଲେ ଭୁଲ, ଯଦି ବସିଥିବ ସେଟା କରେକ୍ଟ କରିବ, ତୁମେ ଲେଖିବ, ହେଲା? କରେକ୍ଟ ଦର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସେ। ମନ୍ଥସ୍ ଅଫ୍ ଦ ଇୟର୍, ମାସ ମାନେ ବର୍ଷର ଯେଉଁ ମାସ ଅଛି, କେତେଟା ମାସ ଆମର ଅଛି? ବାରଟା ମାସ ଅଛି, ଟୁଏଲ୍ଭ ମନ୍ଥସ୍, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ୍ ଠାରୁ ଡିସେମ୍ବର ଯାଏଁ, ଆ ପୂର୍ବରୁ ଦୁଇ ବସିବ ନାହିଁ। ଇଏ ଗଲା, ମନେ ରହିଲା ସମସ୍ତଙ୍କର? ଏଇ ଯେଉଁ ସାତଟି ପଏଣ୍ଟ ମନେ ରଖିବା, ଆଗ ଟାଉନ୍ ପୂର୍ବରୁ, କଣ୍ଟ୍ରି, ପର୍ସନ୍, ମାଉଣ୍ଟେନ୍, ପିକ୍ସ, ଲେକ୍ସ ପୂର୍ବରୁ, ଷ୍ଟ୍ରିଟ୍ସ, ଡେଜ୍ ଅଫ୍ ଦ ୱିକ୍ ଆଉ ମନ୍ଥସ୍ ଅଫ୍ ଦ ଇୟର୍ ପୂର୍ବରୁ ଦୁଇ ବସେ ନାହିଁ, ହେଲା? ଯେଉଁଠି ଦୁଇ ବସିଥିବ ସେଠି ଭୁଲ ତାକୁ ଆମେ ଓମିଟ୍ କରିବା। ତାପରେ ୟୁଜ୍ଡ ଇନ୍ ଏ ଜେନେରାଲ୍ ସେନ୍ସ, ସାଧାରଣ ବୁଝିବା ପାଇଁ ଆମେ ଯାହା ୟୁଜ୍ କରିଥାଉ, ଯେମିତିକି ଆଇରନ୍, ଗୋଲ୍ଡ, କଟନ୍, ସିଲ୍କ, ଉଲ୍, ଆ ପୂର୍ବରୁ ଆମେ ଦୁଇ ବସେଇବା ନାହିଁ। ଖାଲି ଆଇରନ୍ ହେବ, ହେଲା? ଖାଲି ଗୋଲ୍ଡ ହେବ, ଖାଲି କଟନ୍ ହେବ, ଖାଲି ସିଲ୍କ ହେବ, ସେମିତି ବିଫୋର୍ ଅନ୍କାଉଣ୍ଟେବୁଲ୍ ୟୁଜ୍ଡ ଇନ୍ ଜେନେରାଲ୍ ସେନ୍ସ। ଅନ୍କାଉଣ୍ଟେବୁଲ୍ ନାଉ ଆମେ ପଡ଼ିଛେ ୱାର୍କ, ଅନେଷ୍ଟି, ୱାଟର୍, ଆ ପୂର୍ବରୁ ଦୁଇ ବସିବ ନାହିଁ। ୱାର୍କ ଇଜ୍ ୱର୍ସିପ୍, ଅନେଷ୍ଟି ଇଜ୍ ଦ ବେଷ୍ଟ ପଲିସି, ବୁଝିହେଲା? ତାହେଲେ କେଉଁଠି ଆର୍ଟିକିଲ୍ ଏ ଆନ୍ ବସିବ ଆମେ ଜାଣିଲେ, ଆକ୍ଟିଭିଟି ଦୁଇଟା କଲେ। ତାପରେ ଆଉ ଗୋଟେ ଆକ୍ଟିଭିଟି ମଧ୍ୟ ଆମର ଅଛି, ଯାହା ତୁମକୁ ମୁଁ ଦେଖାଇ ଦେଉଛି। ଦେଖ, ଏଇଠି ଗୋଟେ ଆକ୍ଟିଭିଟି ଅଛି, କେଉଁଠି ଏ, କେଉଁଠି ଆନ୍, କେଉଁଠି ଦୁଇ ବସିବ, ଆମେ ତ ଦୁଇ ବି ପଢ଼ିଲେ, ଏଇଠି ବି ଆଉ ଟିକେ ନୋଟ୍ ଦିଆହେଇଛି, ତୁମେ ତାକୁ ପଢ଼ିଦେବ, ହେଲା? ଦୁଇକୁ କାହିଁକି ଡେଫିନେଟ୍ ଆର୍ଟିକିଲ୍ ବି କୁହାହେଉଛି, ବି ଲେଖା ହେଇଛି, ଦ ୱାର୍ଡ ଦି ଇଜ୍ କଲ୍ଡ ଦ ଡେଫିନେଟ୍ ଆର୍ଟିକିଲ୍ ବିକଜ୍ ଇଟ୍ ପଏଣ୍ଟସ୍ ଆଟ୍ ଏ ଡେଫିନାଇଟ୍ ପର୍ସନ୍ ଅର୍ ଥିଙ୍ଗ, ନିର୍ଦ୍ଦିଷ୍ଟ ବସ୍ତୁ ବା ଜିନିଷ ବା ଲୋକ ବିଷୟରେ କହୁଛି ବୋଲି ବସା ହେଲା, ହେଲା? ତାହେଲେ ଆମେ ଏଇ ଆକ୍ଟିଭିଟି ମଧ୍ୟ କରିବା, କେଉଁଠି ଏ ବସେ, ଯେମିତିକି ଏ ବଏ, ଆନ୍, ଓଲ୍ଡ ମ୍ୟାନ୍, ଏଇଟା କରିପାରିବା ବହୁତ ସହଜ। ତାପରେ ଆର୍ଟିକିଲ୍ର ଏଇ ଷ୍ଟୋରିଟା ତୁମେ ପଢ଼ିବ, କେଉଁଠି ଏ, କେଉଁଠି ଆନ୍, କେଉଁଠି ଦୁଇ ବସିଛି, ଏଠି ଲେଖା ହେଇଛି, ବଢ଼ିଆ ଷ୍ଟୋରିଟା ତୁମେ ଏଇ କପଡ଼ା ଜାଣି। ତାହେଲେ ଆର୍ଟିକିଲ୍ ୱାନ୍ କେମିତି ହେବ, ଟୁ କେମିତି ହେବ, ମୁଁ ତୁମକୁ କହିଥିଲି। ବର୍ତ୍ତମାନ ଦୁଇର ୟୁଜ୍ ଆମେ ପଢ଼ିସାରିଲେ ସମସ୍ତେ, ବର୍ତ୍ତମାନ ତୁମେ ଦୁଇର କରିପାରିବ। ଆକ୍ଟିଭିଟି ଥ୍ରୀ ଦେଇଛି, ରିଡ୍ ଦ ଫଲୋଇଂ ସେନ୍ସେସ୍ ଓମିଟିଂ ଆର୍ଟିକିଲ୍ସ ଇଫ୍ ନଟ୍ ନେସେସରି, ଯଦି ଆର୍ଟିକିଲ୍ ଦରକାର ନାହିଁ ତାକୁ ଓମିଟ୍ କରିଦେବ। ଗୋଟେ କହିଦେଉଛି ମୁଁ, ଯେମିତି ଦ ଲଣ୍ଡନ ଇଜ୍ ଅନ୍ ଦ ଥେମ୍ସ, ଦି ଲଣ୍ଡନ ହେବ କି, ଲଣ୍ଡନଟା ଗୋଟେ ଟାଉନ୍ ବା ଆମେ ପଢ଼ିଲେ, ତା ପୂର୍ବରୁ ଦୁଇ ବସିବନି, ତେଣୁ ଖାଲି ଆନ୍ସର୍ ଲେଖିବା ଲଣ୍ଡନ ଇଜ୍ ଅନ୍ ଦ ଥେମ୍ସ। ଦ ସ୍ପ୍ରିଂ ହେବ ନାହିଁ, ସ୍ପ୍ରିଂ ପୂର୍ବରୁ ବସିପାରିବ ନାହିଁ ଦି, ହେଲା? ମନେ ରଖିବା, ଏଇଟା ସିଜିନ୍ ପୂର୍ବରୁ ବି ବସିବ ନାହିଁ ଦି, ତାର ଖାଲି ସ୍ପ୍ରିଂ ହେବ, ହେଲା? କଟନ୍ ହେବ, ତେଣୁ ବାକି ଗୁଡ଼ାକ ତୁମେ ନିଜେ କରିବ। ଆକ୍ଟିଭିଟି ଫୋର୍ ମୁଁ କହିଦେଉଛି, ଯେଉଁଠି ଦି ଦରକାର ସେଠି ବସେଇବ, ହେଲା? ଆର୍ମଷ୍ଟ୍ରଙ୍ଗ ୱାଜ୍ ଫାଷ୍ଟ ମ୍ୟାନ୍ ଅଛି, ଆର୍ମଷ୍ଟ୍ରଙ୍ଗ ୱାଜ୍ ଦ ଫାଷ୍ଟ ମ୍ୟାନ୍, ଆମେ ପଢ଼ିଲେ ୟୁଜ୍କୁ ଯାହା ଆର୍ଟିକିଲ୍ ଯେଉଁଠି ବସା ହୁଏ ଆମେ ସେଇଠି ବସେଇବା। ୱାଜ୍ ଦ ଫାଷ୍ଟ ମ୍ୟାନ୍ ଟୁ ଲ୍ୟାଣ୍ଡ ଅନ୍ ଦ ମୁନ୍, ଦ ଜୁଜ୍ ୱର୍ସିପ୍ ଫାୟାର, ହେଲା? କରିବ ନିଜେ, ଆନ୍ସର୍ ତ ଅଛି। ଆକ୍ଟିଭିଟି ଫାଇଭ୍ଟା ସେମିତି, ଏ କେଉଁଠି ବସିବ, ଆନ୍ କେଉଁଠି ବସିବ, ଏଇଠି ଆମେ ଡ୍ୟାସ୍ବୋର୍ଡ଼ କରି ବସେଇବା, ଏଇଠି ଟେବୁଲ୍ ଦେଇଛି, ତା ଭିତରେ ବାଛିବା, ହେଲା? ଆକ୍ଟିଭିଟି ସିକ୍ସ ସେମିତି, ପ୍ରଥମ ଥର ବସିଲେ ଏ କିମ୍ବା ଆନ୍ ବସିବ, ସେକେଣ୍ଡ ଥର ପାଇଁ ଆମେ ଦୁଇ ବସେଇବା, ହେଲା? ଏଇଟା ପ୍ରାକ୍ଟିସ୍ କରିଦେବ, ବୁଝିହେଲା? ବର୍ତ୍ତମାନ ଆମେ ଆନ୍ସର୍ ମୁଁ ତୁମକୁ, ଏଇଟା ଆଉ ଗୋଟେ ବି ୱାର୍କସିଟ୍ ମୁଁ ତୁମର ଦେଇଛି, ତୁମେ ଚିତ୍ର ଦେଖିକି ବସିବ, ଯେମିତି ଏ ଟାଇଗର୍, ଆନ୍ ଏରୋପ୍ଲେନ୍, ହେଲା? ତା ରାଇଟ୍ ସାଇଡ଼୍ରେ ତୁମେ ଲେଖିବ, ହେଲା? ଅତି ସୁନ୍ଦର ଭାବରେ ସେଇଠୁ ଏ କିମ୍ବା ଆନ୍ କେଉଁଠି ଦୁଇ ବସିବ, ଏଇ ଛୋଟ ପାରାଗ୍ରାଫ୍ ଗୋଟେ ଦେଇଛି, ତାକୁ ପଢ଼ିକି ଏଇଟା ତୁମେ କରିବ, ବୁଝିପାରୁଛ ନା ନାହିଁ ସମସ୍ତେ? ଆନ୍ସର୍ ବର୍ତ୍ତମାନ ମୁଁ ତୁମକୁ ଦେଖାଇ ଦେଉଛି, ଦେଖ ଆନ୍ସର୍ ଆସିଗଲା, ତୁମେ ଆନ୍ସର୍ ଚେକ୍ କରିନିଅ, ବୁଝିହେଲା? ଆମେ ଏଇ ଭିଡ଼ିଓରେ ଆର୍ଟିକିଲ୍ କ'ଣ ଜାଣିଲେ, କାଇଣ୍ଡସ୍ ଅଫ୍ ଆର୍ଟିକିଲ୍ ବା ଟାଇପ୍ ବିଷୟରେ ଜାଣିଲେ, ଆର୍ଟିକିଲ୍ ଏ ଆନ୍ ଦିର ୟୁଜ୍ କଥା ଜାଣିଲେ, ତାପରେ ଆର୍ଟିକିଲ୍ କେଉଁଠି ବସିବ ନାହିଁ ସେ ବିଷୟରେ ବି ଜାଣିଲେ, ତାପରେ ୱାର୍କସିଟ୍ ମଧ୍ୟ ବହୁତ ଗୁଡ଼ିଏ ଆମେ ପ୍ରାକ୍ଟିସ୍ କଲେ। ଭାବୁଛି ତୁମେ ସମସ୍ତେ ଏଇ ଭିଡ଼ିଓରୁ ବହୁତ ଜାଣିପାରିଥିବ ଆର୍ଟିକିଲ୍ ବିଷୟରେ, କେଉଁଠି ବସେ, କେଉଁଠି ବସେନି, କାହା ପାଖରେ ବସେ, ତା ଟାଇପ୍, ସମସ୍ତଙ୍କର କିଛି ଡାଉଟ୍ ନଥିବ। ଭିଡ଼ିଓ ତୁମକୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବ, ଆଉ ଯେତେ ବି ଭିଡ଼ିଓ ଅଛି ତୁମେ ପ୍ଲେ ଲିଷ୍ଟକୁ ଯାଇ ଦେଖିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା, ନା କ'ଣ କହୁଛ? ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଚାପ୍ଟର୍ ନେଇକି ଆସିବା, ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରହିବ, ବାପା ମାଆଙ୍କ କଥା ମାନିବ, ଘରେ ଜମା ବି ଦୁଷ୍ଟ ହେବ ନାହିଁ, ପାଠ ପଢ଼ିବ ସବୁବେଳେ, କାହିଁକିନା ଏମିତି ଟାଇମ୍ ଆଉ ତୁମେ କେବେ ବି ଫ୍ୟୁଚର୍ରେ ହୁଏତ ନ ପାଇପାର, କାରଣ ସ୍କୁଲ୍ ଖୋଲୁନି, ସବୁବେଳେ ତୁମେ ଘରେ ରହୁଛ। ଭିଡ଼ିଓ ଦେଖ, ପାଠ ପଢ଼, ରହିଲି ସମସ୍ତଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ, ଆଉ ଯେତେ ଭିଡ଼ିଓ ଅଛି ତୁମେ ନିଶ୍ଚୟ ଦେଖିବ, ମୋ କଥା ମାନିବ, ରହିଲି, ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।